ଦୀପ ତଳ ଅନ୍ଧାର ରାଜଧାନୀର ନିକଟବର୍ତ୍ତୀ ହୋଇଥିଲେ ବି ଯୋଜନା ଅପହଞ୍ଚ। ଧରଣୀଧର ବେହେରା ଘର ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ଗୁଆବାଡ଼ି ସାହି। ଘର କହିଲେ ଏ ଚାଳ ଘର, ସେଥିରେ ରହୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ତା ଭିତରେ ସେଜରେ ପଡ଼ି ରହିଛନ୍ତି ଦିବ୍ୟାଙ୍ଗ ପୁଅ ଓ ରୋଗିଣା ପତ୍ନୀ। ପୁଅ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ପତ୍ନୀଙ୍କୁ ବ୍ରେନ୍ ଟ୍ୟୁମର ହେଲା ପରେ ନା ଆଖିକୁ କିଛି ଦେଖାଯାଉଛି ନା ଦେହ ଚଳୁଛି। ନିଜେ ଉଠି ବସିପାରୁନଥିବା ବୁଢ଼ୀ ମା କରୁଛି ଘର କାମ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖି ବି ଜକେଇ ଆସିବ। ଘର ଖଣ୍ଡିଏ ପାଇଁ ଯାହାକୁ ଯେତେ ନେହୁରା ହେଲେ ବି ଶୁଣିବାକୁ କେହି ନାହିଁ। ଏମିତିରେ ଆବାସ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି କାଞ୍ଚନ ବାଳା ଦେଇ। ପକ୍କା ଘର ଖଣ୍ଡେ ନାହିଁ, ଭଙ୍ଗା ଘର, ସେଇଥିରେ ବି ଦିନ କାଟୁଛୁ। ଫାନି ବାତିଆରେ ବି ସ୍କୁଲ ଘରେ ରହିଲୁ, ସେଠୁ ଆସିକି ଏ ଘର ଦ୍ୱାରା ସଜାଡ଼ିକି ବି ରହିଲୁ। ସରକାର ଖଣ୍ଡେ ଘର ଦେବେ ନାହିଁ, ଆଉ ସେଥିପାଇଁକି ଏଇ ଦୁଃଖରେ ଅଛୁ। ଆଉ ଯଦି ସରକାର ଆମ ନିବେଦନ ଶୁଣିବେ, ପକ୍କା ଘର ଖଣ୍ଡେ ଦେବେ, ସେଥିପାଇଁ ଆମକୁ ନିବେଦନ କରୁଛି। ସାତ ବର୍ଷର ଏକମାତ୍ର ପୁଅ ଶକ୍ତିରଞ୍ଜନ ଓ ବୁଢ଼ୀ ମା କାଞ୍ଚନ ବାଳା ଦେଇଙ୍କୁ ନେଇ ଧରଣୀଧରଙ୍କ ପରିବାର। ଜନ୍ମରୁ ପୁଅ ଦିବ୍ୟାଙ୍ଗ, ତା ସାଙ୍ଗକୁ ଗୋଡ଼ ହାତ ବି ଅଚଳ। ଆଗରୁ ମା ମଞ୍ଜୁ ପୁଅର ଯତ୍ନ ନେଉଥିଲେ, ମାତ୍ର ତାଙ୍କୁ ମଧ୍ୟ ଦୈବ ସହିପାରିଲାନି। ଦୁଇ ବର୍ଷ ତଳେ ମଞ୍ଜୁଲତା ପ୍ରଥମେ ନିଜର ଦୁଇ ଆଖି ହରାଇଥିଲେ, ପରେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହେଲେ ମଞ୍ଜୁଲତା। ଅପରେସନ୍ ମଧ୍ୟ ହେଲା, କିନ୍ତୁ କିଛି ସୁଫଳ ମିଳିଲାନି। ସରକାରଙ୍କୁ ଏତିକି ସାହାଯ୍ୟ କରୁଛି, କୋଉ ଅବସ୍ଥାରେ ଏଇ ଘରେ ପଡ଼ିଛି। ଆଠ ବର୍ଷର ପୁଅ ଭିନ୍ନକ୍ଷମ ପୁଅ, ବନ୍ଧୁ ସ୍ତ୍ରୀ ମଧ୍ୟ ପାରଲିଛି। ବହୁତ ଦୁଃଖ କଷ୍ଟରେ ଆମେ ଏଇ ଘରେ ଭଙ୍ଗା ଚଳିଆରେ ପଡ଼ିଛୁ। ସରକାରକୁ ଏତିକି ସାହାଯ୍ୟ ମାଗୁଛି, ସରକାର ମଧ୍ୟ ମୋତେ ପକ୍କା ଘର ଗଣ୍ଡେ ଦେଲେ ମୁଁ ଉପକୃତ ହେବି। ନାଇଁ ବିଜୁ ପକ୍କା ଘର ମିଳିନି, ଘର ଖଣ୍ଡିଏ ନାହିଁ, ପଡ଼ୋଶୀ ତ ଚଳୁଛି। ଆଉ ଯାହାକୁ ଯେମିତି ଯିଏ ଯେମିତି ସହାୟତା କରୁଛନ୍ତି, ଏତିକି ଆମର ଅନୁରୋଧ, ତାଙ୍କ ଘର ଖଣ୍ଡିଏ ଦେବୁ। ଖନି ବାତିରେ ଯେଉଁ ବିକଳ ଆକଳ ସ୍କୁଲ ଘରେ ରହିଲୁ, କାନ୍ଦି ଭୂଇଁ ହେଇକିରି ଘୁଷୁଡ଼ି ମୁଶୁଡ଼ିକିରି ରହିନି ରଖିଲା, ଭାରି ଆମକୁ କଷ୍ଟ ଲାଗୁଛି ଦେଖିଲା ଖୁଣୁ। ଆମର ବି ନିରୂପା, ଆମେ ବି ତାରି ସାଙ୍ଗରେ ଜଣେ ହେଲେ ଆମର ହାତ ଗୋଡ଼ ଚଳୁଛି, ତାଙ୍କର ହାତ ଗୋଡ଼ ଚଳୁନି। ଏଇଆ ହେଉଛି କଥା। ମୁଲୁଟି ଆଣିବାକୁ ଯିବା ପାଇଁକି ତାର ସବଳ ନାହିଁ, ତାଙ୍କୁ ଘୋଷାଡ଼ିବ, ପୁଅ ଟିକି ଘୋଷାଡ଼ିବ, ମାଆ ଟିକି ଘୋଷାଡ଼ିବ, ଇଆଡ଼େ ମାଇକିନିଆକୁ ଘୋଷାଡ଼ିବ, କ'ଣ କରିବ, କ'ଣ ସେ ଉପାୟ କରିବ। ଦୁଃଖ ଓ ଦୁର୍ଦ୍ଦିନରେ ରହୁଥିବା ଏହି ପରିବାର ପ୍ରତି ସରକାରଙ୍କ ନିଘା ନାହିଁ। ନା ଏମାନଙ୍କୁ ମିଳିଛି ଆବାସ, ନା ହୋଇପାରିଛି ସରକାରୀ ଯୋଜନାରେ ସାମିଲ। ସେପଟେ ଏନେଇ ସ୍ଥାନୀୟ ବିଡିଓଙ୍କ ପ୍ରତିକ୍ରିୟା, ତାଙ୍କ ପାଖରେ ଏ ବିଷୟରେ ଖବର ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ଯୋଉଟା ଆସିଛି, ଆପଣଙ୍କର ପୂର୍ବରୁ ଯୋଉ ଫନି ବାତ୍ୟା ବେଳେ ଲିଷ୍ଟିଂ ହେଇଥିଲା, ସେ ଲିଷ୍ଟ ଯୋଉଟା ସରକାର ଦେଇଥିଲେ ବା ପ୍ରକାଶ ପାଇଥିଲା, ଆମର ତିଆରି କରିଥିଲେ ଆମ ବ୍ଲକ ଲେଭେଲରୁ, ସେଥିରେ ତାଙ୍କର ନାଁ ନାହିଁ। ତେଣୁ କଣ ପାଇଁ କଣ କିଛି ମୋ ପୂର୍ବରୁ ତ ଏଟା ରହିଛି, ତାଙ୍କ ନାଁ ନାହିଁ। ତେଣୁ ତ ଆଉ ଯୋଗ କଲା ଭଳିଆ ସ୍କୋପ ନାହିଁ ଏଠି। ସରକାରଙ୍କ ଯୋଉ ନିୟମ ଏବେ ଆସିଛି, ଗାଇଡଲାଇନ ଆସିଛି, ତେଣୁ ଯଦି ଫ୍ୟୁଚରରେ ଆସୁଛି ଆସିଲେ ଆମେ ତାଙ୍କୁ ଯୋଗ କରିବୁ। ସରକାରଙ୍କ ସବୁ ଯୋଜନା ବେହେରା ପରିବାର ପାଇଁ ପ୍ରହସନ ପାଲଟିଛି। ପରିବାରର ଦୁର୍ଦ୍ଦିନ ଦେଖିଲେ ଲାଗୁଛି ସତେ ଯେମିତି ଦୁଃଖ ଏମାନଙ୍କୁ ଉପହାସ କରୁଛି। ଏଠି ପ୍ରଶ୍ନ ଉଠୁଛି, ଏହି ପରିବାର ପାଇଁ ଯଦି ସରକାରୀ ଯୋଜନାରେ ସ୍ଥାନ ନାହିଁ, ତେବେ ଯୋଜନା କାହା ପାଇଁ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।